ସମସ୍ତଙ୍କୁ ମୋର ନମସ୍କାର ଏବଂ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏଡୁ ହେଲ୍ପ ବକ୍ସକୁ ସ୍ୱାଗତ। ପୂର୍ବ ପାର୍ଟରେ ଆମେ ବଡ଼ପଣ କବିତାର କିଛି ଅଂଶ ଅଧ୍ୟୟନ କରିଥିଲେ ଏବଂ ଏହି ପାର୍ଟରେ ଆମେ ଏହି କବିତାଟିର ଆଉ କିଛି ଅଂଶକୁ ପଢ଼ିବା। ତ ଆଗକୁ ଆମେ ବଢ଼ିବା ପୂର୍ବରୁ ଏହି କବିତାର ପୂର୍ବ ପାର୍ଟରେ ଯେଉଁ ସବୁ ଆମେ ପଢ଼ିଥିଲେ ତାହାକୁ ମନେ ପକାଇଦେବା। ତ କବିତାଟି ବଡ଼ପଣର ଅର୍ଥ କ'ଣ ନା, ଯେପରି ଭାବରେ ଆମେ ପଢ଼ିଥିଲେ, ବଡ଼ପଣର ଅର୍ଥ ହେଉଛି ମହାନତା ବା ମହାନ ପଣିଆ ଏବଂ ଏହି କବିତାଟିର କବି ହେଉଛନ୍ତି ରତ୍ନନାଥ ରାୟ। ତ ଏହା କାହା ଉପରେ ପର୍ଯ୍ୟବେସିତ ଥିଲା ନା, କଟକର ବାରବାଟୀ ଦୁର୍ଗରେ ଏକ ଦରବାର ବସିଥିଲା, ଯାହାକି ପଠାଣି ସାମନ୍ତ ତଥା ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ନେଇ ତାହା ବସିଥିଲା ଏବଂ ସେହିମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ବିଭିନ୍ନ ମହାରାଜା ଏବଂ ବିଭିନ୍ନ ଜମିଦାରମାନେ ସେଠାକୁ ଆସିଥିଲେ। ତ ସେହି ରାଜା ଏବଂ ଜମିଦାରମାନେ ସେମାନଙ୍କର ଅହଙ୍କାରକୁ କିପରି ଭାବରେ ସେଠାରେ ପ୍ରଦର୍ଶନ କରୁଥିଲେ ତାହାକୁ କବିବର ରାଧାନାଥ ରାୟ ଏଠାରେ ବର୍ଣ୍ଣନା କରିଛନ୍ତି। କାରଣ ସେଠାରେ କବିବର ରାଧାନାଥ ରାୟ ମଧ୍ୟ ଉପସ୍ଥିତ ଥିଲେ ଏବଂ ସେ ଯେଉଁ ଭାବରେ ମର୍ମାହତ ହୋଇ ଏହି କବିତାଟିକୁ ବର୍ଣ୍ଣନା କରିଛନ୍ତି ତାହା ଆମେ ଅଧ୍ୟୟନ କରିବା। ତ ପୂର୍ବରୁ ଆମେ ପଢ଼ିଥିଲେ କି ମନେ ନାହିଁ ତୁମେ କାହାରେ ସନ୍ତାନ, କେଶରୀ ଔରସେ ତୁମ୍ଭେ ସିଂହାସନ। ତ ଏଠାରୁ ଆମେ ଆରମ୍ଭ କରିଥିଲେ, ଅର୍ଥାତ୍ ଏଠାରେ କବିବର ରାଧାନାଥ ରାୟ ସେହି ରାଜା ଏବଂ ଜମିଦାରମାନଙ୍କୁ କାହା ସହିତ ତୁଳନା କରିଛନ୍ତି ନା, କୁକୁର ସହିତ ତୁଳନା କରିଥିଲେ। ପୂର୍ବପୁରୁଷର ପ୍ରତିଷ୍ଠା ବିଶାଳ, ଅର୍ଥାତ୍ ପୂର୍ବପୁରୁଷ ମାନେ ସେହି ଜମିଦାର ତଥା ରାଜାମାନଙ୍କର ଯେଉଁ ପୂର୍ବପୁରୁଷ ଥିଲେ, ପୂର୍ବରୁ ଯେଉଁ ରାଜା ଏବଂ ଜମିଦାରମାନେ ଥିଲେ ସେମାନେ କ'ଣ କରୁଥିଲେ ନା, ସବୁବେଳେ ପ୍ରଜାଙ୍କର ହିତ ପାଇଁ କାର୍ଯ୍ୟ କରୁଥିଲେ। କିନ୍ତୁ ବର୍ତ୍ତମାନର ସେହି ଯେଉଁ ରାଜା ଏବଂ ଜମିଦାରମାନେ କ'ଣ ନା, ପ୍ରଜାମାନଙ୍କୁ ଶୋଷଣ କରୁଥିଲେ, ବିଭିନ୍ନ ଉପାୟରେ ସେମାନଙ୍କୁ ଶୋଷଣ କରି ଚାଲିଥିଲେ, ବିଭିନ୍ନ କର ଲଗାଇ ବିଭିନ୍ନ ଖଜଣା ଆଦାୟ କରି ସେମାନଙ୍କୁ ଶୋଷଣ କରି ଚାଲିଥିଲେ। ତ ସେମାନେ କ'ଣ ଥିଲେ ନା, ପୂର୍ବରୁ ଯେଉଁ ରାଜା ମହାରାଜାମାନେ ଥିଲେ ସେମାନେ ବହ୍ନି ଶିଖା ପରି ଊର୍ଦ୍ଧ୍ୱଗାମୀ ଥିଲେ। ବହ୍ନି ଶିଖା ଅର୍ଥାତ୍ ଯେଉଁ ଅଗ୍ନି ଯେପରି ଜଳିଲେ ଉପରକୁ ଉଠିଥାଏ, ଠିକ୍ ସେହିପରି ସେହି ରାଜା ଏବଂ ମହାରାଜାମାନେ ପ୍ରଜାଙ୍କର ହିତ ସାଧନ କରି ଧର୍ମ ଅର୍ଜନ କରୁଥିଲେ। ମାତ୍ର ବର୍ତ୍ତମାନର ସେ ଯେଉଁ ରାଜା ଏବଂ ମହାରାଜାମାନେ କ'ଣ କରୁଥିଲେ ନା, ସେହି ଜମିଦାରମାନେ ଜଳଧାରା ପରି ହେଲେ ଅଧୋଗତି। ସେମାନେ ଜଳର ଧାରା ଯେପରି ନିମ୍ନକୁ ଆସିଥାଏ, ତ ଆଉ କ'ଣ ପଢ଼ିଥିଲେ, ତୁମ୍ଭ ପିତୃଗଣ ପରମ ଉଦାର ରାଜ୍ୟ ମଣୁଥିଲେ ଏକ ପରିବାର। ପୂର୍ବରୁ ଯେଉଁ ରାଜା ମହାରାଜାମାନେ ଥିଲେ ସେମାନେ ସେହି ଏକ ରାଜ୍ୟକୁ ତଥା ଦେଶକୁ ଗୋଟିଏ ପରିବାର ଭାବରେ ତୁଳନା କରୁଥିଲେ ଏବଂ ପରିବାରରେ ଯେପରି ସମସ୍ତେ ମିଳିମିଶି ଚଳନ୍ତି ସେହିପରି ଭାବରେ ସେମାନେ ରାଜ୍ୟକୁ ଚଳାଉଥିଲେ। ମାତ୍ର ସେହି ରାଜା ଏବଂ ଜମିଦାରମାନେ ଯେଉଁ ଉପସ୍ଥିତ ଥିଲେ ସେହି ଦରବାରରେ ସେମାନେ ସେମାନଙ୍କର ବିପରୀତ ଦିଗରେ କାର୍ଯ୍ୟ କରୁଥିଲେ। କାହିଁ ଗଲା ସେହି ପ୍ରାଚୀନ ସୁଧାର ରାଜା ପ୍ରଜା ଏବେ ହେଲେ ବାଜପାରା। ଅର୍ଥାତ୍ ସେହି ଯେଉଁ ରାଜା ମହାରାଜାମାନେ ପୂର୍ବରୁ ଥିଲେ ସେମାନେ ପ୍ରଜାମାନଙ୍କର ହିତ ସାଧନ କରୁଥିଲେ। ମାତ୍ର ବର୍ତ୍ତମାନର ଯେଉଁ ରାଜା ଏବଂ ଜମିଦାରମାନେ ସେମାନେ କ'ଣ ନା, ସଞ୍ଚାଣ ସହିତ ଏଠାରେ କବି ତୁଳନା କରିଛନ୍ତି। ସଞ୍ଚାଣ ପକ୍ଷୀ ଯେପରି ଛୋଟ ଛୋଟ ପକ୍ଷୀମାନଙ୍କୁ ଯଥା ପାରାମାନଙ୍କୁ ଭକ୍ଷଣ କରିଥାଏ ନିଜର ଖାଦ୍ୟ ରୂପରେ, ଠିକ୍ ସେହିପରି ସେହି ରାଜା ଏବଂ ଜମିଦାରମାନେ ପ୍ରଜାମାନଙ୍କ ଠାରୁ ସେମାନଙ୍କର ଖାଦ୍ୟକୁ ଛଡ଼ାଇ ଆଣି ନିଜେ ଖାଇଯାଉଥିଲେ ଏବଂ ସେହି ପ୍ରଜାମାନେ କଠିନ ପରିଶ୍ରମ କରି ଯେଉଁ ଧନ ଉପାର୍ଜନ କରୁଥିଲେ ତାହାକୁ ବିଭିନ୍ନ ଉପାୟରେ ସେହି ରାଜା ଏବଂ ଜମିଦାରମାନେ ଛଡ଼ାଇ ଆଣି ନିଜର ଗନ୍ତା ଘରକୁ ପୂରଣ କରୁଥିଲେ। ଏହି ରାଜା ଏବଂ ଜମିଦାରମାନେ ଆଉ କ'ଣ କରୁଥିଲେ ନା, ବିଦେଶୀମାନଙ୍କର ନୀତିକୁ ପ୍ରଣୟନ କରୁଥିଲେ ଏବଂ ବିଦେଶୀମାନଙ୍କର ହିତ ସାଧନ କରୁଥିଲେ। ଯେଉଁମାନେ ଏହି ରାଜ୍ୟର ହିଁ ମଧ୍ୟ ବିଦେଶୀମାନଙ୍କୁ ସମର୍ଥନ କରୁଥିଲେ ଏବଂ ସେମାନଙ୍କର ନୀତି ସହିତ ଚାଲୁଥିଲେ। ସେମାନେ ରାଜପ୍ରସାଦ, ଗାଈ, ହସ୍ତୀ, ଅଶ୍ୱ ଏହାକୁ ସର୍ବସ୍ୱ ମନେ କରୁଥିଲେ ଏବଂ ଏହାକୁ ସେମାନେ ରାଜଧର୍ମ ମନେକରି ପ୍ରଜାଙ୍କର ଯେଉଁ ଧନ ସମ୍ପତ୍ତି ଥିଲା ତାହାକୁ ସେମାନେ ଲୁଟି ଚାଲୁଥିଲେ। ଏବଂ ସେହି ଯେଉଁ ରାଜା ଏବଂ ଜମିଦାରମାନେ ସେମାନଙ୍କର ଯେଉଁ ମନ୍ତ୍ରୀଗଣ ଥିଲେ ସେମାନେ ମଧ୍ୟ କ'ଣ ଥିଲେ ନା, ଖଣ୍ଟ କାନକୁଆ, ଅର୍ଥାତ୍ ସେମାନେ ମଧ୍ୟ ପ୍ରଜାମାନଙ୍କୁ ଶୋଷଣ କରୁଥିଲେ ତଥା ସେ ରାଜା ଏବଂ ଜମିଦାରମାନଙ୍କୁ ବିଭିନ୍ନ ଉପାୟରେ ଠକି ସେମାନେ ମଧ୍ୟ ଧନକୁ ଲୁଣ୍ଠନ କରିନେଉଥିଲେ ବା ଠକି ନେଉଥିଲେ।
ତ ଆମେ ପଢ଼ିଥିଲେ କେତେ ଦୂର ନା ଅଭୀଷ୍ଟ ଦେବତା କଲ ଲୋଭ ପ୍ରେତ ନ ଚିତିଲ ଖାଇ ବିପଦର ପେତ। ତ ସେଇ ଯେଉଁ ରାଜା ଏବଂ ଜମିଦାର ମାନେ ସେମାନଙ୍କର ଅଭୀଷ୍ଟ ଦେବତାଙ୍କୁ ସେମାନେ କ'ଣ କରିଛନ୍ତି ନା ଲୋଭ ପ୍ରେତ ଅର୍ଥାତ୍ ଲୋଭ ରୂପକ ପ୍ରେତ ସହିତ ତୁଳନା କରି ସେମାନଙ୍କୁ ପୂଜା ଅର୍ଚ୍ଚନା କରିଛନ୍ତି। ଅର୍ଥାତ୍ ସେମାନେ ଲୋଭରେ ଧନକୁ ନିଜର ଗନ୍ତା ଘରେ ସାଇତି ଚାଲିଛନ୍ତି ମାତ୍ର ସେମାନେ ଆଗକୁ ଯେଉଁ ବିପଦ ଅଛି ତାହାକୁ ସେମାନେ ଧ୍ୟାନରେ ରଖୁନାହାନ୍ତି, ସେମାନେ ଡରୁନାହାନ୍ତି ସେହି ବିପଦକୁ ଦେଖି ମଧ୍ୟ। ତ ଏଯାଏଁ ଆମେ ପଢ଼ିଥିଲେ, ତ ଆଗକୁ ଏବେ ଆମେ ପଢ଼ିବା। ସଦା ହୋଇ ପାପ ଦ୍ରବିଣ ପ୍ରତ୍ୟାଶୀ ପ୍ରଜା ମଧ୍ୟରେ ପାପ ବୃଦ୍ଧି କି ମନାସୀ। ସଦା ହୋଇ ପାପ ଦ୍ରବିଣ ଏଠାରେ କ'ଣ? ପାପ ଦ୍ରବିଣର ଅର୍ଥ ହେଉଛି ପାପ ଅର୍ଜିତ ଧନ। ସେ ଯେଉଁ ରାଜା ଏବଂ ଜମିଦାର ମାନେ ପ୍ରଜାମାନଙ୍କ ଠାରୁ ଶୋଷଣ କରି ଯେଉଁ ଧନ ଅର୍ଜନ କରିଥିଲେ। ପ୍ରତ୍ୟାଶୀର ଅର୍ଥ ଆଶା କରିବା। ତ ପ୍ରଜା ମଧ୍ୟ ପାପ ବୃଦ୍ଧି କି ମନାସୀ। ସଦା ହୋଇ ସବୁବେଳେ ସେଇ ରାଜା ଏବଂ ଜମିଦାର ମାନେ କ'ଣ କରୁଥିଲେ ନା ପ୍ରଜାମାନଙ୍କୁ ଶୋଷଣ କରୁଥିଲେ ଏବଂ ଶୋଷଣ କରି ସେମାନଙ୍କ ଠାରୁ ଧନ ଅର୍ଜନ କରୁଥିଲେ, ଯାହାକୁ ଏଠାରେ କବି ପାପ ଦ୍ୱାରା ଅର୍ଜିତ ଧନ ବୋଲି କହିଛନ୍ତି। ଏବଂ ସେମାନଙ୍କୁ କହିଛନ୍ତି କି ତୁମେମାନେ କ'ଣ ସେହି ପାପ ଅର୍ଜିତ ଧନ ଉପରେ ସବୁବେଳେ ଭରସା କରିଥିବ, ଆଶା କରିଥିବ ଏବଂ ପ୍ରଜାମାନଙ୍କ ଠାରୁ ଶୋଷଣ କରି ଏହିପରି ଭାବରେ କ'ଣ ତୁମେମାନେ ଧନକୁ ଅର୍ଜନ କରି ଚାଲିବ ବୋଲି କବି ଏଠାରେ ସେମାନଙ୍କୁ କହୁଛନ୍ତି। ରହିଥାଅ ଟାକି କରି ଜରିମାନା ଧନେ ପୁରାଇବା ଲାଗି ମାଲଖାନା। ରହିଥାଅ ଟାକି ଅର୍ଥାତ୍ ଅପେକ୍ଷା କରିବା, ଜରିମାନା ଅର୍ଥାତ୍ ଜରିମାନା ଯାହା ଯେକୌଣସି କାରଣରୁ ରାଜା ଏବଂ ଜମିଦାର ମାନେ ପ୍ରଜାମାନଙ୍କ ଉପରେ ଲଗାଇ ଦେଉଥିଲେ। ଧନେ ପୁରାଇବା ଲାଗି ମାଲଖାନା, ତ ସେମାନେ ସବୁବେଳେ ଅପେକ୍ଷା କରିଥିଲେ କ'ଣ ନା ପ୍ରଜାମାନଙ୍କୁ କିପରି ଜରିମାନା ଲଗାଇବେ ଏବଂ ସେମାନଙ୍କ ଠାରୁ ଧନ ପ୍ରାପ୍ତ କରିବେ ଏବଂ ସେହି ଧନ ପ୍ରାପ୍ତ କରି କ'ଣ କରିବେ ନା ମାଲଖାନା ପୁରାଇବେ। ମାଲଖାନା ଅର୍ଥାତ୍ ଯେଉଁଠାରେ ଧନ ସମ୍ପତ୍ତିକୁ ରଖାଯାଏ ତାହା ମାଲଖାନା ଅଟେ। ସେହି ରାଜା ଏବଂ ଜମିଦାର ମାନେ ସେହି ଧନକୁ ହିଁ ପ୍ରଜାମାନଙ୍କ ଠାରୁ ଆଦାୟ କରି ସେମାନଙ୍କ ଝାଳ ବୁହା ଧନକୁ ସେମାନେ ଆଦାୟ କରି ନିଜ ମାଲଖାନାକୁ ପୁରାଉଥିଲେ। ତାପରେ ଧନର ଲାଳସା ଜାଗ୍ରତେ ସପନେ ଧନ ବିନୁ ନାହିଁ ଆନ ଚିନ୍ତା ମନେ। ସେହି ରାଜାମାନେ ଧନରେ ଲାଳାୟିତ ହୋଇଯାଇଛନ୍ତି, ଅର୍ଥାତ୍ ସେମାନେ କ'ଣ କରୁଛନ୍ତି ନା ଜାଗ୍ରତେ ସପନେ, ସେମାନେ ଯେତେବେଳେ ଶୋଇ ରହିଛନ୍ତି କିମ୍ବା ସେମାନେ ଯେତେବେଳେ ଜାଗ୍ରତ ବି ଅଛନ୍ତି ସବୁବେଳେ ସେମାନେ କ'ଣ ଚିନ୍ତା କରୁଛନ୍ତି ନା ଧନ ବିନୁ ନାହିଁ ଆନ ଚିନ୍ତା ମନେ। ଆଉ କିଛି ବି ସେମାନଙ୍କର ଚିନ୍ତା ନାହିଁ, ଖାଲି ସେମାନେ କିପରି ଭାବରେ ଧନ ଉପାର୍ଜନ କରିବେ, ପ୍ରଜାମାନଙ୍କ ଠାରୁ ଶୋଷଣ କରିକି ସେମାନେ କିପରି ଧନ ଉପାର୍ଜନ କରିବେ ସେହି ଚିନ୍ତା ସବୁବେଳେ ସେମାନଙ୍କ ମନରେ ରହିଛି। କାରଣ ସେମାନେ ଧନ ପ୍ରତି ଆକୃଷ୍ଟ ଏତେ ପରିମାଣର ହୋଇଯାଇଛନ୍ତି ଯେ ସେମାନଙ୍କୁ ଆଉ କିଛି ଦେଖାଯାଉନାହିଁ। ଧନର ସାଫଲ୍ୟ ସୁବ୍ୟୟ କେବଳ ଯକ୍ଷ ପ୍ରାୟ ତାକୁ ଜଗି କେଉଁ ଫଳ। ଧନର ସାଫଲ୍ୟ ବା ସଫଳତା, ସୁବ୍ୟୟ ଅର୍ଥାତ୍ ଉଚିତ ମାର୍ଗରେ ବ୍ୟୟ କରିବା। ତ ଧନର ସାଫଲ୍ୟ କେତେବେଳେ ହୋଇଥାଏ, ସଫଳତା କେତେବେଳେ ହୋଇଥାଏ ନା ତାହା ଯେତେବେଳେ ଉଚିତ ଭାବରେ ଖର୍ଚ୍ଚ ହୋଇଥାଏ। ଉଚିତ ଭାବରେ ଖର୍ଚ୍ଚ ଅର୍ଥାତ୍ କୌଣସି ପ୍ରଜାଙ୍କର ହିତରେ ଯଦି ସେହି ଧନ ଲାଗିପାରୁଛି ତ ତାହା ସଫଳତା ଅଟେ। ମାତ୍ର ସେହି ରାଜାମାନେ କ'ଣ କରୁଛନ୍ତି ନା ସେହି ଧନକୁ ତାଙ୍କର ଗନ୍ତାଘର ମଧ୍ୟରେ ସଂଗୃହୀତ କରି ରଖୁଛନ୍ତି, ତାହାକୁ ଉଚିତ ମାର୍ଗରେ ବ୍ୟୟ କରୁନାହାନ୍ତି। ତାହାର ବିପରୀତ ସେମାନେ ପ୍ରଜାମାନଙ୍କୁ ଶୋଷଣ କରି ସେମାନଙ୍କ ଠାରୁ ଧନ ଉପାର୍ଜନ କରୁଛନ୍ତି, ଯାହା ଏଠାରେ କବି ପାପାର୍ଜିତ ଧନ ବୋଲି କହିଛନ୍ତି। ଯକ୍ଷ ପ୍ରାୟ ତାକୁ ଜଗି କେଉଁ ଫଳ। ଯେପରି ଯକ୍ଷ କୁବେରଙ୍କର ଧନ ସମ୍ପତ୍ତିକୁ ସବୁବେଳେ ଜଗି ରହିଥାଏ, ତୁମ୍ଭେମାନେ ମଧ୍ୟ କ'ଣ ସେହି ଧନ ସମ୍ପତ୍ତିକୁ ଜଗି ରହିବ ଏବଂ ଯଦି ତୁମେ ତାହାକୁ ଜଗି ରହିବ ତାହେଲେ ତା'ର ଫଳାଫଳ କ'ଣ ହେବ ତାହା ଉଚିତ ମାର୍ଗରେ ବ୍ୟୟ କରିବା ପାଇଁ କବି ଏଠାରେ ସେମାନଙ୍କୁ କହୁଛନ୍ତି। ଧନର ସାଫଲ୍ୟ ସୁବ୍ୟୟ କେବଳ, ସେମାନେ ଯଦି ସେହି ଧନ ସମ୍ପତ୍ତିକୁ ଉଚିତ ମାର୍ଗରେ ବ୍ୟୟ କରିବେ ତେବେ ତାହା ସଫଳତା ପ୍ରାପ୍ତ କରିବ। ମାତ୍ର ଯଦି ସେମାନେ ଯକ୍ଷ ପରି ସେହି ଧନକୁ ଜଗି ରହିବେ ଏବଂ ତାହାର ଖର୍ଚ୍ଚ କରିବେ ନାହିଁ ତ ତାହାର ଫଳାଫଳ ଉଚିତ ହେବ ନାହିଁ ବୋଲି ଏଠାରେ କବି କହୁଛନ୍ତି। ତାପରେ ମଞ୍ଚେ କେତେ ଆସି କେତେ ଗଲେ ଭାଇ, କିଏ ନେଇଗଲେ କି ଧନ ମୁଣ୍ଡାଇ। ସେ କହୁଛନ୍ତି କି ମଞ୍ଚେ ଅର୍ଥାତ୍ ଏହି ମଞ୍ଚପୁରରେ ପୃଥିବୀରେ କେତେ ଆସି କେତେ ଗଲେ, ସେମାନେ ଏହି ପୃଥିବୀ ପୃଷ୍ଠରେ ଜନ୍ମ ହୋଇ ଧନ ଅର୍ଜନ କରି ମଧ୍ୟ ମୃତ୍ୟୁବରଣ କରିସାରିଛନ୍ତି। ତଥାପି ମଧ୍ୟ ସେମାନେ କ'ଣ ତାଙ୍କ ସାଙ୍ଗରେ ଧନକୁ ବୋହି ନେଇଗଲେ କି?
କିଏ ନେଇଗଲେ କି ଧନ ମୁଣ୍ଡାଇ, ଅର୍ଥାତ୍ କେହି ମଧ୍ୟ ଧନକୁ ପାଖରେ ରଖି ନିଜ ସାଙ୍ଗରେ ଯମପୁରକୁ ନେଇ ଯାଇନାହାନ୍ତି ବୋଲି ଏଠାରେ କବି କହୁଛନ୍ତି। ତାପରେ ପଡ଼ି ତ ରହିଲେ ପଛେ ହାତୀ ଘୋଡ଼ା, ପଡ଼ି ତ ରହିଲା ସୁନା ରୂପା ତୋଡ଼ା, ପଡ଼ି ତ ରହିଲା ରତନେ ଭାସ୍ୱର, କୁବେର ଭଣ୍ଡାର ସମ ଗନ୍ତାଘର। ତ କବି କହୁଛନ୍ତି କି କେତେ ଆସି କେତେ ଲୋକ ଏଠାରେ ଗଲେଣି, ମାତ୍ର ସେମାନେ କ'ଣ ସେମାନଙ୍କ ସାଙ୍ଗରେ ଧନକୁ ମୁଣ୍ଡାଇ ନେଇଯାଇଛନ୍ତି କି? ନିଜ ସାଙ୍ଗରେ ସେମାନେ ମୃତ୍ୟୁବରଣ କଲା ପରେ ନେଇଯାଇଛନ୍ତି କି ବୋଲି କହୁଛନ୍ତି। ପଡ଼ି ତ ରହିଲେ ପଛେ ହାତୀ ଘୋଡ଼ା, ସେମାନେ ଯେଉଁ ହାତୀ ଘୋଡ଼ା ନିଜ ପାଖରେ ରହିଥିଲେ ତାହା ମଧ୍ୟ ପଡ଼ି ରହିଛି। ଏବଂ ଆଉ କ'ଣ ସୁନା ରୂପା, ସେମାନେ ଯେଉଁ ସୁନା ରୂପା ସ୍ୱର୍ଣ୍ଣ ଅଳଙ୍କାର, ରୂପାର ଅଳଙ୍କାର ଇତ୍ୟାଦି ସାମଗ୍ରୀ ଏବଂ ହାତୀ ଘୋଡ଼ା ଇତ୍ୟାଦି ଧନ କ'ଣ ନା ସେମାନେ କୁବେର ଭଣ୍ଡାର ସମ ଗନ୍ତା ଘରେ ରଖିଛନ୍ତି। କୁବେର ଯେପରି ସମସ୍ତ ଧନ ସମ୍ପତ୍ତିକୁ ଭଣ୍ଡାର ଘରେ ରଖିଥାନ୍ତି, ସେହିପରି ଭାବରେ ସେମାନେ ମଧ୍ୟ ଅନେକ ଧନ ସମ୍ପତ୍ତି ନିଜ ଭଣ୍ଡାର ଘରେ ରଖିଥିଲେ। ମାତ୍ର କ'ଣ ଏତେ ରଖି ସତ୍ତ୍ୱେ ସେମାନେ କ'ଣ ନିଜ ସାଙ୍ଗରେ ସେଇ ଧନ ସମ୍ପତ୍ତିକୁ ନେଇଗଲେ କି? କବି ଏଠାରେ କହୁଛନ୍ତି ଜିଣିବାକୁ ଆଉ ନାହିଁ ଧରାଖଣ୍ଡ, ବୋଲି କଲେ ଯେହୁ ଅଶ୍ରୁସିକ୍ତ ଗଣ୍ଡ। ଅର୍ଥାତ୍ ଏଠାରେ ଏହି କାହାଣୀଟି ଗ୍ରୀକ୍ ଦେଶର ରାଜା ଆଲେକଜାଣ୍ଡାରଙ୍କ ବିଷୟରେ କୁହାଯାଇଛି। ତ ସେ କିଏ ଥିଲେ ନା, ସେ ସାରା ବିଶ୍ୱକୁ ଜୟ କରିଥିଲେ ନିଜର ପରାକ୍ରମ ବଳରେ। ଏମିତି କୌଣସି ଭୂଖଣ୍ଡ ନଥିଲା ଯାହା ତାଙ୍କ ଅକ୍ତିଆରରେ ନଥିଲା। ଅର୍ଥାତ୍ ସେ ସମଗ୍ର ପୃଥିବୀକୁ ଜୟ କରି ସାରିଥିଲେ। ଏବଂ ଶେଷରେ କ'ଣ ହେଲା ନା, ଶେଷରେ ସେ ଅଶ୍ରୁସିକ୍ତ ହୋଇଥିଲେ, ଅର୍ଥାତ୍ କ୍ରନ୍ଦନ କରିଥିଲେ। ତାଙ୍କ ଆଖିରୁ ଲୁହ ବାହାରି ଯାଇଥିଲା। କାହିଁକି ନା ସେ ଏତେ ସତ୍ତ୍ୱେ ମଧ୍ୟ ସେ ନିଜକୁ ପୂର୍ଣ୍ଣତା ମନେ କରୁନଥିଲେ। ଅର୍ଥାତ୍ ଆଉ କୌଣସି ଏମିତି ଭୂଖଣ୍ଡ ନାହିଁ ବୋଲି ସେ ଦୁଃଖ ପ୍ରକାଶ କରିଥିଲେ। ମଲାବେଳେ ବିଶ୍ୱ ବିଜୟୀ ସ୍କନ୍ଦର, କି କହିଥିଲେ ତା ଚିତ୍ତେ ଥରେ ଧର। ଅର୍ଥାତ୍ ଏଠାରେ କବି ସେହି ରାଜା ଏବଂ ଜମିଦାରମାନଙ୍କୁ କହୁଛନ୍ତି କି ସେହି ବିଶ୍ୱ ବିଜୟୀ ଆଲେକଜାଣ୍ଡାର, ସ୍କନ୍ଦର ଅର୍ଥାତ୍ ଆଲେକଜାଣ୍ଡାର, ସେହି ବିଶ୍ୱ ବିଜୟୀ ଆଲେକଜାଣ୍ଡାର କ'ଣ କରିଥିଲେ ନା, ମଲାବେଳେ କି କହିଥିଲେ ତା ଚିତ୍ତେ ଥରେ ଧର। ସେ କ'ଣ କହିଥିଲେ ତାହାକୁ ଥରେ ମନେ ପକା, ଅର୍ଥାତ୍ ମନ ଦେଇ ଶୁଣ ବୋଲି ଏଠାରେ କବି କହୁଛନ୍ତି। ତାଙ୍କ ମୃତ୍ୟୁ ସମୟରେ ସେ କ'ଣ କହିଥିଲେ, ବୋଇଲେ ଏ ପ୍ରାଣ ଗଲେ ପିଣ୍ଡ ଛାଡ଼ି, ନେବ ଯେବେ ମୋତେ କୋକେଇରେ କାଢ଼ି। ସେ କହୁଥିଲେ ଯେତେବେଳେ ମୋର ପିଣ୍ଡ ଛାଡ଼ିଯିବ, ଅର୍ଥାତ୍ ମୋର ପ୍ରାଣ ଛାଡ଼ିଯିବ, ମୁଁ ଯେତେବେଳେ ମୃତ୍ୟୁବରଣ କରିବି, ନେବ ଯେବେ ମୋତେ କୋକେଇରେ କାଢ଼ି। ଯେତେବେଳେ ମୋତେ କୋକେଇରେ କାଢ଼ି ନେବ ସେତେବେଳେ କ'ଣ କରିବ ନା, ଦେଇଥିବ ତହିଁ ମୋସବ ଶୁଆଇ, ବେନି ପାଶେ ବେନି କରକୁ ଝୁଲାଇ। ମୋତେ ସେଇ କୋକେଇରେ ଶୁଆଇ ଦେବ ମୋ ଶବକୁ ଏବଂ କ'ଣ କରିବ ନା, ଦୁଇ ପାଖକୁ ମୋର ଦୁଇ ହାତକୁ ଝୁଲାଇ ରଖିବ। କ'ଣ ପାଇଁ? ଆଗକୁ ପଡ଼ିବ। ଯା ଦେଖି ଜାଣିବେ ଜଗତେ ସମସ୍ତେ, ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ। ସେଇ ମୋର ଦୁଇ ହାତକୁ ଦୁଇ ପଟକୁ ଝୁଲାଇ ରଖିବ। କାହିଁକି ନା ମୋତେ ଯେତେବେଳେ ଲୋକମାନେ ଦେଖିବେ ସମସ୍ତେ ଜାଣିବେ କି ମୁଁ ଶୂନ୍ୟ ହସ୍ତରେ ଏହି ଧରାପୃଷ୍ଠକୁ ଆସିଥିଲି ଏବଂ ଶୂନ୍ୟ ହସ୍ତରେ ମୁଁ ଏହି ଧରାପୃଷ୍ଠରୁ ଯାଉଅଛି। ଅର୍ଥାତ୍ ମୋର ମୃତ୍ୟୁ ସମୟରେ ମଧ୍ୟ ମୁଁ ଅର୍ଜନ କରିଥିବା କୌଣସି ବି ଜିନିଷକୁ ନେଇଯାଉନାହିଁ। ଏହି ମହାକାବ୍ୟ ମନେ ମନେ ହେଜି, ସତ୍ୱଗୁଣ ଭଜ ଲୋଭ ମଦ ତେଜି। ଅର୍ଥାତ୍ ସେଇ ରାଜା ଏବଂ ଜମିଦାରମାନଙ୍କୁ କହୁଛନ୍ତି କି ଏହି ମହାକାବ୍ୟ, ଏହି ବିଶ୍ୱବିଜୟୀ ଆଲେକଜାଣ୍ଡାରଙ୍କର ମହାକାବ୍ୟରୁ ତୁମ୍ଭେମାନେ ମନେ ମନେ ହେଜି, ଏହାକୁ ମନେ କରି ସତ୍ୱଗୁଣ, ସତ୍ୱଗୁଣ ଅର୍ଥାତ୍ ଉଚିତ କାର୍ଯ୍ୟ, ସତ୍ୱଗୁଣ ଭଜ ଲୋଭ ମଦ ତେଜି, ଉଚିତ କାର୍ଯ୍ୟକୁ ତୁମେ ଅଗ୍ରସର ହୁଅ। ଲୋଭ ମଦ ତେଜି ଅର୍ଥାତ୍ ଲୋଭ ରୂପକ ଯେଉଁ ମଦ ତୁମେ ପାନ କରୁଛ ଏବଂ ପ୍ରଜାମାନଙ୍କ ଠାରୁ ବିଭିନ୍ନ ଉପାୟରେ ଧନକୁ ଲୁଟିବାରେ ଲାଗିଛ ଏବଂ ନିଜର ଗନ୍ତା ଘରକୁ ପୂର୍ଣ୍ଣ କରିବାରେ ଲାଗିଛ, ସେହି ଲୋଭ ମଦକୁ ଛାଡ଼ିକି କ'ଣ କର ନା, ସଦ୍ଗୁଣ ଅର୍ଥାତ୍ ଉଚିତ କାର୍ଯ୍ୟ କର। ସେହି ଧନ ସମ୍ପତ୍ତି ଏହାକୁ ଉଚିତ ମାର୍ଗରେ ବ୍ୟୟ କର, ଯାହାଦ୍ୱାରା ସେହି ଧନର ସଫଳ ବ୍ୟବହାର ହୋଇପାରିବ। ତାପରେ ଅକାରଣେ କିମ୍ବା ତଣ୍ଡି ଅରକ୍ଷିତ, ଅଳ୍ପ ଦିନ ପାଇଁ ସଞ୍ଚୁଅଛ ବିତ୍ତ। କବି ଏଠାରେ କହୁଛନ୍ତି କି ଅକାରଣେ କିମ୍ବା ତଣ୍ଡି ଅରକ୍ଷିତ, ଅର୍ଥାତ୍ ଅକାରଣରେ ବିନା କାରଣରେ ତମେ
କାହିଁକି ଏଇ ଧନ ସମ୍ପତ୍ତିକୁ ଏତେ ପରିମାଣରେ ଗଚ୍ଛିତ ହୋଇ ରଖୁଛ? ଅଳ୍ପ ଦିନ ପାଇଁ ସଞ୍ଚୁଅଛ ବିତ୍ତ। ଅଳ୍ପ ଦିନ ପାଇଁ ଏଠାରେ କବି କହିଛନ୍ତି, କାରଣ ମୃତ୍ୟୁ କେତେବେଳେ ବି ଆସିପାରେ ଏବଂ ସେହି ମୃତ୍ୟୁକୁ ନ ଡରି ତୁମେ ଅଳ୍ପ ଦିନ ପାଇଁ କାହିଁକି ଏତେ ଧନ ସମ୍ପତ୍ତିକୁ ସଞ୍ଚୟ କରୁଛ? ତାହାକୁ ପ୍ରଜାମାନଙ୍କର ହିତ ପାଇଁ ବ୍ୟୟ କର ବୋଲି ଏଠାରେ କବି କହୁଛନ୍ତି। ତାପରେ ବୋଲାଅ ଜଗତେ ସିନା ଲକ୍ଷ୍ୟ ପୋଷି, ଫଳେ ତୁମ୍ଭେ ଜଣେ ଜଣେ ଲକ୍ଷ୍ୟ ଶୋଷି। ଲକ୍ଷ୍ୟ ପୋଷି ଅର୍ଥାତ୍ କ'ଣ? ଯିଏ ଲକ୍ଷ ଲକ୍ଷ ଲୋକଙ୍କୁ ପୋଷଣ କରିଥାଏ। ରାଜା ଓ ଜମିଦାରମାନେ କିପରି ଥିଲେ ପୂର୍ବରୁ? ନା ସେମାନେ ଲକ୍ଷ ଲକ୍ଷ ଲୋକମାନଙ୍କୁ ଅର୍ଥାତ୍ ଜନକଲ୍ୟାଣ ପାଇଁ ଅନେକ କାର୍ଯ୍ୟ କରୁଥିଲେ। ସେମାନେ ସେମାନଙ୍କ ପାଖରେ ଥିବା ଧନ ସମ୍ପତ୍ତିକୁ ଉଚିତ ମାର୍ଗରେ ବ୍ୟୟ କରୁଥିଲେ ଏବଂ ଲୋକମାନଙ୍କର ହିତ ସାଧନ କରୁଥିଲେ। ଫଳେ ତୁମ୍ଭେ ଜଣେ ଜଣେ ଲକ୍ଷ୍ୟ ଶୋଷି। ମାତ୍ର ତୁମେମାନେ କ'ଣ କରୁଛ ନା ଜଣେ ଜଣେ ଲକ୍ଷ୍ୟ ଶୋଷି ଅର୍ଥାତ୍ ସେହି ଲକ୍ଷ ଲକ୍ଷ ଲୋକଙ୍କୁ ତୁମେ ଶୋଷଣ କରୁଛ। ପୂର୍ବରୁ ଯେଉଁ ଜମିଦାର ଏବଂ ରାଜାମାନେ ଥିଲେ ସେମାନେ ଲକ୍ଷ ଲକ୍ଷ ଲୋକଙ୍କୁ ପୋଷଣ କରୁଥିଲେ, ମାତ୍ର ତୁମ୍ଭେମାନେ ସେହି ଲକ୍ଷ ଲକ୍ଷ ଲୋକଙ୍କୁ ଶୋଷଣ କରିଚାଲିଛ ବୋଲି କବି କହୁଛନ୍ତି। ତାପରେ ଗଣିକା ଓକିଲ ଛାମୁଆ ପୋଷଣ, ଲାଗି କର କିମ୍ବା ପ୍ରଜାଙ୍କୁ ଶୋଷଣ। ଗଣିକା ଅର୍ଥାତ୍ ରୂପଜୀବୀ, ଯାହାକୁ ବେଶ୍ୟା ବୋଲି କୁହାଯାଏ। ଓକିଲ ଅର୍ଥାତ୍ ଯେଉଁମାନେ ଧନ ସମ୍ପତ୍ତିର ନେଣ ଦେଣ କାର୍ଯ୍ୟ କରିଛନ୍ତି ସେମାନେ ଓକିଲ। ଛାମୁଆ ପୋଷଣ, ଛାମୁଆ ଅର୍ଥାତ୍ ଯିଏ ରାଜା ଏବଂ ଜମିଦାରମାନଙ୍କର ପାଖାପାଖି ରହେ ଏବଂ ସେହି ରାଜା ଏବଂ ଜମିଦାରମାନଙ୍କୁ ଖୋସାମତ କରି ଠକି ସେମାନଙ୍କ ଠାରୁ ଅନେକ ପରିମାଣରେ ଧନ ସମ୍ପତ୍ତି ହଡ଼ପ କରି ନେଇଯାଏ, ସେମାନଙ୍କୁ ଛାମୁଆ କୁହାଯାଏ। ଏହି ଗଣିକା ଓକିଲ ଏବଂ ଛାମୁଆମାନଙ୍କୁ ପୋଷଣ କରୁଛ। ଲାଗି କର କିମ୍ବା ପ୍ରଜାଙ୍କୁ ଶୋଷଣ, ସେହିମାନଙ୍କୁ ପୋଷଣ କରିବା ପାଇଁ ତୁମ୍ଭେମାନେ ପ୍ରଜାମାନଙ୍କୁ କାହିଁକି ଶୋଷଣ କରୁଛ ବୋଲି କବି ଏଠାରେ ସେମାନଙ୍କୁ ପ୍ରଶ୍ନ କରିଛନ୍ତି। ପ୍ରଜା ରକ୍ତ ସ୍ୱେଦ ଲୋତକେ ଅର୍ଜିତ, ଅଭିଶପ୍ତ ରାଶି ରାଶି ପାପ ବିତ୍ତ। ପ୍ରଜାମାନଙ୍କର ଝାଳ ବୁହା ଧନ ସେମାନେ କଠିନ ପରିଶ୍ରମ କରି ଧନ ଅର୍ଜନ କରିଥାନ୍ତି, ମାତ୍ର ସେହି ଧନ ସମ୍ପତ୍ତିକୁ ଯେ ରାଜା ଜମିଦାରମାନେ ହଡ଼ପ କରିନିଅନ୍ତି, ସେମାନଙ୍କୁ ବିଭିନ୍ନ ଉପାୟରେ କର ଏବଂ ଖଜଣା ଆଦାୟ କରି ସେମାନଙ୍କ ଠାରୁ ତାହାକୁ ସେମାନେ ଲୁଟି ନିଅନ୍ତି ଏବଂ ଏହାକୁ କବି ଅଭିଶପ୍ତ ରାଶି ବୋଲି କହିଛନ୍ତି, କାରଣ ସେହି ପ୍ରଜାମାନେ କଠିନ ପରିଶ୍ରମ କରି ଅର୍ଜନ କରିଥାନ୍ତି ଏବଂ ସେହି କଠିନ ପରିଶ୍ରମର ଅଭିଶପ୍ତ ରାଶି ପାପବିତ୍ତ ଅଟେ ବୋଲି କବି ଏଠାରେ କହିଛନ୍ତି। ତାପରେ ପ୍ରାୟଶ୍ଚିତେ ବ୍ୟୟ ନ କରି ଯତନେ, ପାପ ଅର୍ଜୁଅଛ ପାପାର୍ଜିତ ଧନେ। ପ୍ରାୟଶ୍ଚିତେ ବ୍ୟୟ ନ କରି ଯତନେ ଅର୍ଥାତ୍ ତୁମେମାନେ ଯେତେ ପାପ ଅର୍ଜନ କରିଛ ତାହାର ପ୍ରାୟଶ୍ଚିତରେ ତୁମେ ସେହି ଧନକୁ ବ୍ୟୟ ନ କରି କ'ଣ କରୁଛ ନା ପାପ ଅର୍ଜୁଅଛ ପାପାର୍ଜିତ ଧନେ, ଅର୍ଥାତ୍ ତୁମେ ଆହୁରି ଆହୁରି ପାପ କରୁଅଛ ବୋଲି କବି କହୁଛନ୍ତି। ତାପରେ ଅର୍ଜୁଅଛ ସିନା କେବଳ ଦୁଷ୍କୃତ, ଘୃଷ୍ଟି ମୁଖେ ଢାଳି ଯଜ୍ଞ କୁଣ୍ଡ ଘୃତ। ଅର୍ଜୁଅଛ ସିନା କେବଳ ଦୁଷ୍କୃତ ମାନେ କ'ଣ? ପାପ। ଅର୍ଜୁଅଛ ସିନା ସେମାନେ ଅର୍ଜନ କରୁଛନ୍ତି କ'ଣ ନା ପାପକୁ ଆହୁରି ଆହୁରି ସେମାନେ ଅର୍ଜନ କରି ଚାଲିଛନ୍ତି। କିପରି ଭାବରେ? ଘୃଷ୍ଟି ମୁଖେ ଢାଳି ଯଜ୍ଞ କୁଣ୍ଡ ଘୃତ। ଘୃଷ୍ଟି ମୁଖେ ଅର୍ଥାତ୍ ଘୁଷୁରୀ ମୁଖରେ ସେମାନେ କ'ଣ ଢାଳୁଛନ୍ତି? ଯଜ୍ଞ କୁଣ୍ଡ ଘୃତ। ଯଜ୍ଞରେ ଯେଉଁ ଘିଅ ଢଳାଯାଏ ତାହାକୁ ସେମାନେ ଘୁଷୁରୀ ମୁଖରେ ଢାଳୁଛନ୍ତି ବୋଲି କବି କହୁଛନ୍ତି। କବିଙ୍କ କହିବା ମତରେ ସେହି ରାଜା ଏବଂ ଜମିଦାରମାନେ କ'ଣ କରୁଛନ୍ତି ନା ସେହି ପ୍ରଜାମାନଙ୍କ ଠାରୁ ବିଭିନ୍ନ ଉପାୟରେ ଧନକୁ ଲୁଟି ନେଉଛନ୍ତି ଏବଂ କାହା ପାଇଁ ସେଟା ନେଉଛନ୍ତି? ଗଣିକା ଓକିଲ ଛାମୁଆ ଯେଉଁମାନେ ସେମାନଙ୍କର ପାଖରେ ଥାନ୍ତି ସେମାନଙ୍କ ପାଇଁ ସେହି ରାଜା ଏବଂ ଜମିଦାରମାନେ ପ୍ରଜାମାନଙ୍କୁ ଶୋଷଣ କରନ୍ତି ବୋଲି କବି ଏଠାରେ କହୁଛନ୍ତି ଏବଂ ସେହି ଗଣିକା ଓକିଲ ଛାମୁଆ ଏମାନଙ୍କୁ ଘୁଷୁରୀ ସହିତ ତୁଳନା କରିବା ସହିତ ଯଜ୍ଞକୁଣ୍ଡ ଘୃତ ଅର୍ଥାତ୍ ସେହି ପ୍ରଜାମାନଙ୍କର ଧନ ସମ୍ପତ୍ତିକୁ ଏଠାରେ ଯଜ୍ଞକୁଣ୍ଡ ଘୃତ ବୋଲି କହିଛନ୍ତି ଏବଂ ତାହାକୁ ସେମାନେ କ'ଣ କରୁଛନ୍ତି ନା ଛାମୁଆ ଗଣିକା ଓକିଲମାନଙ୍କୁ ପ୍ରଦାନ କରିଦେଉଛନ୍ତି ବୋଲି କହୁଛନ୍ତି। ତାପରେ ଏ ଅପ୍ରିୟ ସତ୍ୟ ଛଳକୁ ନ ଧରି, ନିଜ ଶ୍ରେୟ ଦେଖ ଚିତେ ଚିନ୍ତା କରି। ଅର୍ଥାତ୍ ଏହା ସତ୍ୟ ଅଟେ, ଅପ୍ରିୟ ହେଲେ ମଧ୍ୟ ସତ୍ୟ ଅଟେ। ତ ଏହି ଛଳକୁ ନ ଧରି କ'ଣ କର ନା ନିଜ ଶ୍ରେୟ ଦେଖ ଚିତେ ଚିନ୍ତା କରି। ଚିତେ ଅର୍ଥାତ୍ ମନେ, ତୁମେ ଏହାକୁ ନ ଧରି ନିଜେ ଭାବ ଏବଂ ଚିନ୍ତା କର ଏବଂ ପ୍ରାୟଶ୍ଚିତରେ ଧ୍ୟାନ ଦିଅ ବୋଲି କହୁଛନ୍ତି କବି।
ଭଗ୍ନ ଘଟୁ ଆହା ସଲିଳ ଯେସନ ସରି ଯାଉଅଛି ଆୟୁ ପ୍ରତିକ୍ଷଣ। ଭଗ୍ନ ଘଟୁ ଅର୍ଥାତ୍ ଭଙ୍ଗା ମାଠିଆରୁ ଯେପରି ଭାବରେ ସଲିଳ ଯେସନ ଯେପରି ଭାବରେ ପାଣି ଧୀରେ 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 ସରି ଯାଇଥାଏ, ଠିକ୍ ସେହିପରି କ'ଣ ହେଉଛି ନା ଆୟୁ ପ୍ରତିକ୍ଷଣ, ଆୟୁ ମଧ୍ୟ ଠିକ୍ ସେହିପରି ଆମର କମି କମି ଯାଇଥାଏ। ଆମର ଆୟୁକୁ ଏଠାରେ କବି ଭଗ୍ନ ମାଠିଆରେ ଥିବା ପାଣି ସହିତ ତୁଳନା କରିଛନ୍ତି। ଯେପରି ଭାବରେ ଭଗ୍ନ ମାଠିଆରେ ପାଣି ସରି ସରି ଯାଇଥାଏ, ଠିକ୍ ସେହିପରି ଆମର ଆୟୁଷ ମଧ୍ୟ ଧୀରେ ଧୀରେ ସରି ସରି ଯାଇଥାଏ। ବଡ଼ କ୍ରୂର କାଳ ବଡ଼ ଅବିଶ୍ୱାସୀ, ହାବଡ଼ି ଯିବ ସେ ଆଚମ୍ବିତେ ଆସି। ବଡ଼ କ୍ରୂର କାଳ, କ୍ରୂର କ୍ରୂର ଅର୍ଥାତ୍ ନିଷ୍ଠୁର, ବଡ଼ ଅବିଶ୍ୱାସୀ, ସେ ଅବିଶ୍ୱାସୀ ମଧ୍ୟ ଅଟେ। କାହିଁକି ନା ହାବଡ଼ି ଯିବ ସେ ଆଚମ୍ବିତେ ଆସି, ସେ କେତେବେଳେ ମଧ୍ୟ ଆସିପାରେ। ଯେତେବେଳେ କାଳ ଆସେ ଆମକୁ ଆଗରୁ କହିକି ଆସେନା, ସେଥିପାଇଁ ସେ କାଳକୁ କ୍ରୂର ଏବଂ ଅବିଶ୍ୱାସୀ ବୋଲି କହିଛନ୍ତି। ଦୂରବର୍ତ୍ତୀ ଜାଣି କାଳକୁ ଯେ ହସେ, ହସି ସେ ତା ପଛେ ଆସି ଲୁଚି ବସେ। ତ ଦୂରବର୍ତ୍ତୀ ଜାଣି କାଳକୁ ଯେ ହସେ ଅର୍ଥାତ୍ ଯେଉଁ ଲୋକମାନେ କାଳକୁ ଡରନ୍ତି ନାହିଁ ଏବଂ ଅନେକ ସମୟ ଅଛି ବୋଲି ଭାବନ୍ତି, କ'ଣ ହୁଏ ନା ହସି ସେ ତା ପଛେ ଆସି ଲୁଚି ବସେ। ସେହି କାଳ ହସି ହସି ତା ପଛରେ ହିଁ ଲୁଚି ବସେ। ଯେଉଁମାନେ ଭାବନ୍ତି ବହୁତ ସମୟ ଅଛି ବୋଲି, କାଳ ସେମାନଙ୍କ ପଛରେ ଆସି ଲୁଚି ବସିଥାଏ ବୋଲି କହୁଛନ୍ତି କବି। ନୀତି ବେଳ ବୁଝି ଛାମୁରେ ହାଜର, ହେବା ବିଧି ତାକୁ ନାହିଁଟି ଗୋଚର। ଅର୍ଥାତ୍ ଯେଉଁମାନେ ଭାବନ୍ତି କି ସମୟ ବହୁତ ଅଛି ବୋଲି, ସେମାନଙ୍କୁ କ'ଣ ହୁଏ ନା ନୀତି ବେଳ ବୁଝି ଛାମୁରେ ହାଜର, ଠିକ୍ ସମୟରେ କାଳ ଆସି ଛାମୁରେ ହାଜର ଅର୍ଥାତ୍ ସାମ୍ନାରେ ହାଜର ହୋଇଯାଏ ଏବଂ କ'ଣ କରେ, ହେବା ବିଧି ତାକୁ ନାହିଁଟି ଗୋଚର, ସେ ଯେକୌଣସି ସମୟରେ ଆସି ସାମ୍ନାରେ ହାଜର ହୋଇଯାଏ ଏବଂ ସେ ଆସିବାର କୌଣସି ନୀତି ନିୟମ ନାହିଁ, ସେ କେତେବେଳେ ମଧ୍ୟ ଆସିପାରେ। କେତେ ଦିନ ଖେଳୁଥିବ ଏହି ଖେଳ, ପାଖେଇ ଆସୁଛି ସେ ଅନ୍ତିମ ବେଳ। ସେହି ରାଜା ଏବଂ ମହାରାଜାମାନଙ୍କୁ କବି କହୁଛନ୍ତି କି ତୁମେ ଏହିପରି ଖେଳ କେତେଦିନ ଖେଳିବ ପ୍ରଜାମାନଙ୍କ ସାଙ୍ଗରେ। ପ୍ରଜାମାନଙ୍କର ଧନ ସମ୍ପତ୍ତିକୁ ଠକି ନେଇ ତୁମେ ନିଜ ଗନ୍ତା ଘରେ ପୁରାଉଛ, ଏହିପରି ଖେଳ ତୁମେ କେତେଦିନ ଖେଳିବ ବୋଲି କହୁଛନ୍ତି କବି। ପାଖେଇ ଆସୁଛି ସେ ଅନ୍ତିମ ବେଳ, ସେଇ ଅନ୍ତିମ ବେଳ ପାଖେଇ ଆସୁଛି ଅର୍ଥାତ୍ ସେଇ ଅନ୍ତିମ ବେଳ କ'ଣ ନା ମୃତ୍ୟୁର ସମୟ, ଯେତେବେଳେ ତୁମର ସମସ୍ତ ଧନ ସମ୍ପତ୍ତି ଥାଇ ମଧ୍ୟ ମୃତ୍ୟୁକୁ ଲାଭ କରିବ।